ଆଲୋ, ଶୁଭୁନି କିଲୋ? ଲୋ ରେବ, ଲୋ ନିଆ, ଲୋ ଚୁଲି। ଲୋ ରେବ, ଲୋ ନିଆଁ, ଲୋ ଚୁଲି। ସେଦିନ ଏ ଓଡ଼ିଆ ଜାତିକୁ ଉଠେଇବା ପାଇଁ କଲମ ମୁନରୁ ବାହାରି ଆସିଥିବା ଏଇ ଶବ୍ଦପୁଞ୍ଜ କେତେକ ଯଥେଷ୍ଟ ଥିଲା ଓଡ଼ିଆର କାନେ କାନେ ଜାଗରଣ ସୃଷ୍ଟି କରିବା ଲାଗି। ଓଡ଼ିଆ ସାହିତ୍ୟର କଥା ସମ୍ରାଟ, ଏ ଜାତିର ସେନାପତି, ପ୍ରାଣପ୍ରିୟ ବ୍ୟାସକବି ଭାବେ ସୁବିଦିତ, ସରସ୍ୱତୀ ସମ୍ମାନରେ ସମ୍ମାନିତ ଫକୀର ମୋହନ ସେନାପତି ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଭାବରେ ଓଡ଼ିଆ ଭାଷାକୁ ବିଦେଶୀଙ୍କ କବଳରୁ ବଞ୍ଚାଇବା ପାଇଁ ସେ ସବୁବେଳେ ଥିଲେ ତତ୍ପର। ଓଡ଼ିଆ ଭାଷା କିଛି ବିଦ୍ୱେଷୀ ବଙ୍ଗୀୟ ବ୍ୟକ୍ତି ବିଶେଷଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ନିଜର ସତ୍ତା ହରାଇବାକୁ ବସିଥିଲା ବେଳେ ଯେଉଁ ସେନାପତି ନିଜ ଶବ୍ଦକୁ ଢାଲ କରି ଆଗରେ ଠିଆ ହୋଇଥିଲା, ସିଏ ହେଉଛନ୍ତି ଫକୀର ମୋହନ ସେନାପତି। ଯେତେବେଳେ ଶୁଭୁଥିଲା "ଓଡ଼ିଆ ଏକଟା ଭାଷା ନଏର" ଶବ୍ଦ, ଠିକ୍ ସେତିକି ବେଳେ ଓଡ଼ିଆଙ୍କ ତରଫରୁ ଏ ଜାତିର ସେନାପତି ହେଇ ଯିଏ ମୁଣ୍ଡ ଉଠେଇଥିଲା, ଯିଏ ଉପଲବ୍ଧି କରିଥିଲା ଏ ଜାତିର ଗଦ୍ୟ ସାହିତ୍ୟ ନିଶ୍ଚିତ ରୂପରେ ଏକାନ୍ତ ଦୁର୍ବଳ, କଲମକୁ ଅସ୍ତ୍ର କରି ଯିଏ ଆରମ୍ଭ କରିଥିଲା ଯୁଦ୍ଧ, ସିଏ ହିଁ ହେଉଛନ୍ତି ଫକୀର ମୋହନ ସେନାପତି। 1843 ମସିହା ଆଜିର ଦିନରେ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁରଠାରେ ତାଙ୍କର ଜନ୍ମ। ତାଙ୍କ ରଚିତ ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠ ଭଳି ଉପନ୍ୟାସ ଓଡ଼ିଆ ଜନମାନସରେ ଖୁବ୍ ପରିଚିତ। ରେବତୀ ଏ ମାଟିର ପ୍ରଥମ କ୍ଷୁଦ୍ର ଗଳ୍ପ। ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ଲାଗି ସେ ସବୁବେଳେ ତତ୍ପର। ଆଜି ପୂଜ୍ୟ ପ୍ରଣମ୍ୟ ବ୍ୟାସକବିଙ୍କର ଜନ୍ମତିଥିରେ ଏ ପ୍ରତିବେଦନ। ଏ ଓଡ଼ିଆ ଜାତି ତାଙ୍କରି ଆଦର୍ଶରେ ଚାଲୁଥାଉ, ପ୍ରାର୍ଥନା। ତାଙ୍କରି ନାଁରେ ବାଲେଶ୍ୱରଠାରେ ଫକୀରମୋହନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଫକୀରମୋହନ ୟୁନିଭର୍ସିଟି, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଦି ପ୍ରତିଷ୍ଠିତ ହୋଇଛି।